उत्तराखंड जोशी मठ संकट धीरे धीरे अधिक बिगुड़ुछे स्थिति एवं फाट पड़ा घर संख्या 678 में पहुंची प्रति मिनिट गुरुत्वपूर्ण थी राज्यर मुख्य शासन सचिव बयासी परिवार को सुरक्षित स्थान को स्थानांतर कर 200 अधिक घर आगे नाली चिन्ह दि जाए 16 प्रभावित स्थान में अस्थायी केन्द्र खोल जाए जोशी मठ इलाक 19 होटेल अतिथि गृह स्कूल भली 20 बिल्डिंग को बंद करा जाएछि। सेपटे एनटीपीसी पक्षर स्पष्ट करा जाएछि सुडंगरे विस्फोरण सह एहि घटना सह किछि संपर्क नाही। अन्यपटे जोशी मठ भूमि दबिबा घटनार जरूरी शुणाणी पाई मना करि देछन्ति सुप्रीम कोर्ट। आसंता 16 तारिख रे शुणाणी हेबो बोली कहिछन्ति सुप्रीम कोर्ट। उत्तराखंड जोशी मठ संकट धीरे धीरे अधिक बिगुड़ुछे स्थिति एवं फाट पड़ा घर संख्या प्राय 678 में पहुंचला। अपरपक्षे जोशी मठ इलाक 19 होटेल अतिथि गृह स्कूल भली 20 बिल्डिंग को बंद कर सेपटे एनटीपीसी पक्षर स्पष्ट कर सुडंगरे विस्फोरण सह एक घटना सह किसी संपर्क नहीं। अन्यपटे जोशी मठ भूमि दबिबा घटनार जरूरी शुणाणी पाई मना कर सुप्रीम कोर्ट। आसंता 16 तारिख में शुणाणी हेबो बोली कहिछन्ति सुप्रीम कोर्ट। ए बाबतर अधिक सूचना पाई सहित आम रिपोर्टर गगन मिश्रा आम सहित जोड़ी। गगन, उत्तराखंड रे जोशी मठ संकट बढ़े पारे लागी छे एवं सेठाकर स्थिति वर्तमान केमती देखुछंती जा सूचना किछ समय पूर्व मते रहितला जे सेठाकर स्थिति एकदम बिगड़ू छे वर्तमान रा स्थिति सेठार केमती देखुछंती। देखो निश्चित भाव बर्तमान जी आप कहे लोक मैंने नो डाउट जिते भी कौन सी प्राकृतिक विपर्य उत्तराखंड अनेक प्राकृतिक विपर्य सामना करी तेणु पुणी जिते गोटे प्राकृतिक विपर्य से फेस करते नो डाउट से मनरे भयर संचार रही गोटे भयर वातावरण क्रिएट होती कहीं रास्ता फाटी लोकों घर फाटी कौटी जो आदिगुरु शंकराचार्य जो मठ प्रसिद्ध मठ जो तारीधाम जो आदिगुरु शंकराचार्य को श्रेष्ठ बोली मना जाए सनातन धर्म द्वारा जो प्रतिष्ठा कराई मठ से कांथर में गोटे फाट आसी तेणु लोक मन एटी गोटे कहे धर्मीय भावना प्रति लोक मान गए डर पशिच मनरे कि सरकार पूरा आश्वासन देखते जमी आप कहते 678 घर को दीवार को बर्तमान डेंजर मार्क दि जाए तेनाली तीनोटी कैटेगोरी डेंजर मार्क दी संपूर्ण डेंजर जो जोटी पूरा जो साइंटिफिक टीम रही जो सीबीआईआर टीम रही जो सेंट्रल बिल्डिंग रिसर्च इंस्टीट्यूट जो मेंबर मैन रही थे आसुचार साइंटिफिक टीम आसने जो बिल्डिंग को पूरा खतरा बोली कौन तेणु इमीडिएट बेसीस भंगा जाव आज गोटे होटेल को भंगा जा द्वितीय कथा हूँ बफर जोन मैंने जोटा कि पूरा वेट एंड व्वाच पलिसी रखा पूरा नजर रखा 24 घंटिया मनिटरी टीम फॉर्मेशन हेलानी निजे जो व्यक्तिगत सचिव रही पुष्प सिंह धामी जो सेक्रेटरी रही 21 तारीख प्रेजेंट रहा 21 तारीख पर्यंत प्रधानमंत्री निर्देश देते प्रधानमंत्री निजे गत काली आलोचना करते पुष्प सिंह धामी सहित जेपी ऑफिस आगे मुझे बर्तमान रही कैमरा पर्सन आदित्य को कहि देखे प्रथम रास्ता आप देखु जो रास्ता रही कंक्रीट रास्ता ये कंक्रीट रास्ता किभली भाव में फाटी आँ कर 2 इंच 3 इंच रास्ता दबी जाए गोटे आश्चर्य कला भाई चित्र मो पाखे रही कैमरा पर्सन आदित्य कह भी सी देखे कैमरा जूम करके गोटे दीवार रही जोटा कि जेपी कंपनी जो कहुए जो दीवार रहा जाए कहीं एभली चट्टाण कले ही प्रोटेक्शन मिले जेहेतु ये पहाड़िया अंचल अनेक समय अनेक भय रही तेणु एभली उच्च दीवार देखा मिले आप देखिपे दीवार फाटिकी हठात पा बाहर ये पा आगर बाहर ना बर्तमान हठात 4 तारीख रू पा बाहर आप देखिए केते स्पीड रे ये पानी बाहरुची एवं दीवार ठीक उपरे मध्य घर अच्छी जेपी कंस्ट्रक्शन ऑफिस अच्छी ऑफिस रो तले ये दीवार फटे कि ये पानी जो बाहर ते निश्चित भाव जो स्टाफ रही जो ऑफिस स्टाफ रही निश्चित भाव समस्त भयभीत रही कहीं हूं तो बिल्डिंग दबी जाए ये दीवार फाटी जाइपे अनेक किसी घटना घटिपे तेणु सी सबू को दृष्टि रखी निश्चित भाव लोक मनरे कौटना कौटी भय रोचे ये पानी आप जापरते जो कौटना कौटी कहीं जो नॉर्थ इंडिया रो जो पहाड़ कथा कह जाए साउथ रो जो पहाड़ कथा कह जाए कि उड़ीसा जो पहाड़ कथा कहतु डिफरेन्स रही कहीं नॉर्थ इंडिया जो पहाड़ कथा कह जाए खासकर हिमाचल बेल्ट जो पहाड़ रही हिमाचल बेल्ट पहाड़ अनेक जगह फंपा रही फां
ଫାଙ୍କା ଜାଗା ରହିଛି ଯେଉଁଟାକି ଭାରତୀୟ ପାଣିପାଗ ବିଭାଗ କଥା କୁହନ୍ତୁ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି କଥା କୁହନ୍ତୁ, କିମ୍ବା ଭୂକମ୍ପ ଜୋର ଅଧିକାରୀମାନେ ରହିଛନ୍ତି ସେମାନଙ୍କ କଥା କୁହନ୍ତୁ, ସବୁଠୁ ଡେଞ୍ଜର ଜୋନ୍ରେ ମଧ୍ୟ ଇ ଉତ୍ତରାଖଣ୍ଡ କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ହିମାଚଳ କଥା କୁହନ୍ତୁ, ଇଏ ସହରଗୁଡ଼ିକ ଏ ରାଜ୍ୟଗୁଡ଼ିକ ମଧ୍ୟ ସବୁଠୁ ଭୂକମ୍ପ ଜୋନ୍ର ଡେଞ୍ଜର ଜୋନ୍ରେ ରହିଛି। ଆପଣ ଦେଖିପାରୁଥିବେ କ୍ୟାମେରା ପର୍ସନ୍ କହିବି ଜୁମ୍ କରି ମଧ୍ୟ ଦେଖେଇବେ ଗୋଟେ ଦିବାରକୁ, ସେ ଯେଉଁ ଦିବାର ପୁରା ଧ୍ୱସ୍ତ ହୋଇଛି, ଭାଙ୍ଗିଛି, ପୁରା ଖସି ପଡ଼ିଛି, ତାର ଗୋଟେ ପର୍ସନ୍ ଆପଣ ଦେଖିବେ ଗୋଟେ ପୁରା ଫାଙ୍କା ହୋଇଯାଇଛି ଗୋଟେ ଜାଗା ଖସିକି, ଏବଂ କେତେ ପଥର ମଧ୍ୟ ଏଇ ଦିବାର ପାଇଁ ୟୁଜ୍ କରାଯାଇଛି। ତେଣୁ ଯେଉଁ ଝଟା ଲାଗିଥିଲା 4 ତାରିଖରେ ନୋ ଡାଉଟ୍ ଗୋଟେ ବଡ଼ ଝଟକା ଲାଗିଛି, ଲୋକମାନେ ସେଥିପାଇଁ ମଧ୍ୟ ଭୟଭୀତ ଅଛନ୍ତି। କିନ୍ତୁ ଯେତେବେଳେ ବି ପ୍ରାକୃତିକ ବିପର୍ଯ୍ୟୟ ଉତ୍ତରାଖଣ୍ଡ ଫେସ୍ କରିଛି ସେଥିରୁ ପୁଣି ଉଠିଛି, ତେଣୁ ଲୋକମାନଙ୍କ ମଧ୍ୟରେ ସେ ଆଶା ମଧ୍ୟ ବାନ୍ଧୁଛି ଯେ ଯେଭଳି ଭାବରେ ପ୍ରଶାସନ ପହଞ୍ଚିଛି ସେମାନଙ୍କ ପାଖରେ ଇମିଡିଏଟ୍ ବେସିସ୍ରେ ସେମାନଙ୍କୁ ରେସ୍କ୍ୟୁ କରାଯାଉଛି, ଡେଞ୍ଜର ମାର୍କ ଦିଆଯାଉଛି, ଯେଉଁମାନଙ୍କୁ ପାଖରେ ବର୍ତ୍ତମାନ ଯେଉଁମାନଙ୍କ ଘର ଭଙ୍ଗାଯିବ ତାଙ୍କୁ ଅସ୍ଥାୟୀ ଶିବିରକୁ ମଧ୍ୟ ଟ୍ରାନ୍ସଫର କରାଯାଉଛି, ସେମାନଙ୍କ ପାଇଁ ମଧ୍ୟ ଆର୍ଥିକ ସହାୟତା ଗୋଟେ କରାଯାଇଛି, 4000 ଟଙ୍କାର ରାଶି ମଧ୍ୟ ମିଳୁଛି। ତେଣୁ କୋପରେଟ୍ ଲୋକମାନେ କରୁଛନ୍ତି, ସରକାରଙ୍କ ସହିତ ରହିଛନ୍ତି, ପ୍ରଶାସନ ସହିତ ରହିଛନ୍ତି। ଆଜି ଯେମିତି ଗୋଟେ ହୋଟେଲ ଭଙ୍ଗାଗଲା, ସେ ହୋଟେଲର ମାଲିକ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି, ସେ ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି ଯେ ନିଶ୍ଚିତ ଭାବେ ମୁଁ କୋପରେଟ୍ କରୁଛି, ଲୋକଙ୍କର ଆସ୍ଥା ବଡ଼ ମୋ ପାଇଁ, ଲୋକଙ୍କର ବିଶ୍ୱାସ ମୋ ପାଇଁ ବଡ଼, ଏବଂ ଲୋକଙ୍କର ସେଫ୍ଟି ଏବଂ ସିକ୍ୟୁର ପାଇଁ ମୁଁ ମୋ ନିଜ ହୋଟେଲକୁ ମଧ୍ୟ ଭାଙ୍ଗିବା ପାଇଁ ପଛଉନାହିଁ। ଏଭଳି ମେସେଜ ତାଙ୍କର ଥିଲା, ଯାହାକି ଗୋଟେ ବଡ଼ ମେସେଜ, କାହିଁକିନା ଅନେକ ଲୋକ ମଧ୍ୟ ଏମିତି ରହିଛନ୍ତି ଯେଉଁମାନେ କାହିଁକିନା କିଏ ବି ନିଜର ଯେଉଁ ଆପଣ କହିବେ ଯେଉଁ ଫ୍ୟାମିଲି ରହିଛନ୍ତି, ଯେଉଁ ପରିବାର ରହିଛନ୍ତି, ଯେଉଁମାନଙ୍କର ବାପା ମା ଯେ ଘରକୁ ତିଆରି କରିଥିଲେ, ସେ ଘର ସହିତ ସମସ୍ତଙ୍କର ଇମୋସନାଲ୍ ଆଟାଚମେଣ୍ଟ ରହିଛି। ତେଣୁ ଯେତେବେଳେ ସେମାନେ ଘର ଛାଡ଼ିକି ଯାଉଛନ୍ତି, ନିଶ୍ଚିତ ଭାବେ କିଏ କାନ୍ଦି ପକାଉଛି, କିଏ ମଧ୍ୟ ଯିବା ପାଇଁ ଅଡ଼ି ବସୁଛି। ତେଣୁ ସେ ସବୁ କ୍ଷେତ୍ରରୁ ପ୍ରଶାସନ ପୁରା ସେମାନଙ୍କୁ କୋପରେଟ୍ କରୁଛି। ଯଦି ପୁଣି ସ୍ଥିତି ପୁରା ଠିକ୍ ହୋଇଯିବ, ପର୍ଯ୍ୟନ୍ତ ସାଇଣ୍ଟିଫିକ୍ ଗ୍ରୀନ୍ ସିଗ୍ନାଲ୍ ଦେବେ, ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଅନ୍ୟତ୍ର ରହିବେ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଯଦି ସ୍ଥିତି ସୁଧାର ଆସିଯାଏ ପୁଣି ସେମାନେ ବ୍ୟାକ୍ କରିବେ। ଏଭଳି ଆଶ୍ୱାସନା ଦିଆଯାଉଛି, ଏଭଳି ବିଶ୍ୱାସ ସେମାନଙ୍କ ମନରେ ଅଣାଯାଉଛି, କାହିଁକିନା କିଏ ବି ଚାହିଁବନି ରାତାରାତି ନିଜ ଘର ଖାଲି କରିବା ଯିବା ପାଇଁ। କିନ୍ତୁ ଲୋକ ଜୀବନ ବଞ୍ଚିଲେ ଜୀବିକା ବଞ୍ଚିବ, ଜୀବନ ବଞ୍ଚିଲେ ଘର ମଧ୍ୟ ଫ୍ୟୁଚର୍ରେ କରିପାରିବେ। ଏଇ ଯେଉଁ ବିଶ୍ୱାସ, ଏଇ ଯେଉଁ ଭାବନା ବର୍ତ୍ତମାନ କ୍ରିଏଟ୍ ହୋଇଛି, ସେଥିରେ ସମସ୍ତେ ବର୍ତ୍ତମାନ କୋପରେଟ୍ କରୁଛନ୍ତି। ବିଲକୁଲ, ଯେଉଁ କଥା ଆପଣ କହୁଥିଲେ ଜୀବନ ଜୀବିକାକୁ ଏଠି ଦେଖାଯାଉଛି, ପ୍ରଥମେ ଜୀବିକାକୁ ଏଠି ପ୍ରଥମେ ଜୀବନକୁ ଏଠି ପ୍ରାୟୋରିଟି ଦିଆଯାଉଛି। କିନ୍ତୁ ଯେଉଁ କଥା ଗଗନ ଆପଣ ଚିତ୍ର ସେଠାକାର ଦେଖାଉଛନ୍ତି, ଏବଂ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ, ଅନେକ କିଛି ପୂର୍ବରୁ ଅନେକ କିଛି ପ୍ରାକୃତିକ ବିପର୍ଯ୍ୟୟ ଦେଖିଛି ଉତ୍ତରାଖଣ୍ଡ, ବର୍ତ୍ତମାନ ଇଏ ଯେଉଁ ଚିତ୍ର ଆପଣ ଆମକୁ ଦେଖାଉଛନ୍ତି, ମନରେ ଭୟ ଆସିବା ସ୍ୱାଭାବିକ, ଏବଂ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ପ୍ରତିଟି ମିନିଟ୍ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରେ। ଦେଖନ୍ତୁ, ନିଶ୍ଚିତ ଭାବେ ପ୍ରତିଟି ମୋମେଣ୍ଟ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ପ୍ରତିଟି ସମୟ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ମାଧୁରୀ, କାହିଁକିନା ଅନେକ ପ୍ରାକୃତିକ ବିପର୍ଯ୍ୟୟ, ଯେମିତିକି ଆପଣ 2021ର ଟ୍ରାଜେଡ଼ି ଆପଣଙ୍କର ମନେଥିବ, ହଠାତ୍ ପାଣି ମାଡ଼ି ଆସିଥିଲେ, ତା ପୂର୍ବରୁ ମଧ୍ୟ ଗୋଟେ ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଗୋଟେ ଭୟଙ୍କର ଉତ୍ତରାଖଣ୍ଡ ଟ୍ରାଜେଡ଼ି ହୋଇଥିଲା, ଯାହାକୁ କେହି ବି ଭୁଲି ପାରିନାହାନ୍ତି। ମୁଖ୍ୟତଃ ଯଦି ଆପଣ ବର୍ତ୍ତମାନ କହିବେ, ଇଏ ଯେଉଁ ଘଟଣାଟି ଘଟିଛି, ମୁଖ୍ୟତଃ ଯେଉଁ ଆଞ୍ଚଳିକ ଲୋକମାନେ ରହିଛନ୍ତି ସେମାନଙ୍କ ସହିତ ମୁଁ ଯାହା ଆଲୋଚନା କରୁଥିଲି, ଯେଉଁ ପୁରୁଖା ଲୋକ ନେଇଛନ୍ତି, ଖାସ କରି ଯେଉଁମାନେ ବୟସ୍କ ଲୋକମାନେ ରହିଛନ୍ତି, ସେମାନଙ୍କର କହିବା କଥା ଜୀବନରେ ସେମାନେ ଏମିତି ଫାଟର ସିଚୁଏସନ୍ କେବେ ଫେସ୍ କରିନାହାନ୍ତି, ଯେହେତୁ ଫାର୍ଷ୍ଟ ଟାଇମ୍ ଏମିତି ହେଇଛି। ନୋ ଡାଉଟ୍ ବାଦଲ ଫଟା ବର୍ଷା ଅନେକ ସମୟରେ ସେମାନେ ଫେସ୍ କରୁଛନ୍ତି, ଲ୍ୟାଣ୍ଡସ୍ଲାଇଡ଼୍ ମଧ୍ୟ ହଠାତ୍ ଭୂସ୍ଖଳନ ହୋଇଛି, ହଠାତ୍ ଅନେକ ଜାଗାରେ ଗଛ ଭାଙ୍ଗି ଯାଇଛି, ବାଦଲ ଫଟା ବର୍ଷା ମଧ୍ୟ ସେମାନେ ଅନେକ ଥର ଦେଖିଛନ୍ତି, କିନ୍ତୁ ଏମିତି କ୍ରାକ୍ ହେବା, ରାସ୍ତାଘାଟ ଫାଟିଯିବା ଏମିତି ହୁଏତ ସିଚୁଏସନ୍ ଦେଖିନାହାନ୍ତି। ଇଏ ହୁଏତ ଭୂକମ୍ପର କାରଣ ହୋଇପାରେ କିମ୍ବା ଅନ୍ୟ କିଛି କାରଣ ହୋଇପାରେ, ଇଏ ସାଇଣ୍ଟିଫିକ୍ ପ୍ରମାଣିତ କରିବ ସାଇଣ୍ଟିଫିକ୍ ୱେରେ, ତା'ର ମଧ୍ୟ ତଥ୍ୟ ବର୍ତ୍ତମାନ ଖୋଲାଯାଉଛି। ଯେମିତିକି ଆପଣ କହୁଥିଲେ, NTPC ମଧ୍ୟ କ୍ଲିୟର କରିଛି ତାଙ୍କର ଯେଉଁ ବ୍ଲାଷ୍ଟ ହୋଇଥିଲା ତା ସହିତ ୟାର କିଛି ଲିଙ୍କ୍ ନାହିଁ ବୋଲି, ସେ ତ ନିଶ୍ଚିତ ଭାବେ ପରବର୍ତ୍ତୀ କଥା ପରବର୍ତ୍ତୀ ଜଣାପଡ଼ିବ। କିନ୍ତୁ ସରକାର ଏଇ ପ୍ରାୟୋରିଟି ଦେଉଛନ୍ତି ଯେ ଯେଉଁମାନଙ୍କ ଘର କ୍ରାକ୍ ହୋଇଛି, ଯଦି ଭୁଶୁଡ଼ି ପଡ଼ିବ ହୁଏତ ଲୋକଙ୍କର ଧନ ଜୀବନ ନଷ୍ଟ ହୋଇପାରେ, ତେଣୁ ଜୀବନ ବଞ୍ଚିଲେ ଧନ ସମ୍ପତ୍ତି ବଞ୍ଚିପାରିବ, ଏଇ କଥାକୁ ବିଚାରକୁ ନେଇକି ନିଶ୍ଚିତ ଭାବେ ସମସ୍ତେ ପ୍ରାୟୋରିଟି ବେସିସ୍ରେ ଲାଗିଛନ୍ତି। ଯେଉଁ ଜାଗାରେ ସାଇଣ୍ଟିଫିକ୍ ଟିମ୍ ମନା କରୁଛନ୍ତି ନା ଇଏ ଆଉ ସୁରକ୍ଷିତ କଣ୍ଡିସନ୍ରେ ନାହିଁ, ସେ ଜାଗାରେ ବର୍ତ୍ତମାନ ଲୋକମାନଙ୍କୁ ଅନ୍ୟତ୍ର ସିଫ୍ଟ କରାହେଉଛି। ବର୍ତ୍ତମାନ ୟାକୁ ମଧ୍ୟ ଇନ୍ସପେକ୍ସନ୍ କରାଯାଇଛି, ଆପଣ ଦେଖିପାରୁଥିବେ JP ର ଏଇ ଯେଉଁ ଦିବାର ରହିଛି, ୟାକୁ ମଧ୍ୟ ଇନ୍ସପେକ୍ସନ୍ କରାଯାଇଛି, ହୁଏତ ଏମାନଙ୍କୁ ଗ୍ରୀନ୍ ସିଗ୍ନାଲ୍ ମିଳିଛି, ଯାହାଫଳରେ କନଷ୍ଟ୍ରକ୍ସନ୍ ୱାର୍କ ମଧ୍ୟ ଗୋଟେ ପ୍ରକାର ଷ୍ଟାର୍ଟ ହୋଇଯାଇଛି। କାହିଁକିନା ଯେଉଁ ଦିବାର ଫାଟିଛି, ଯଦି ୟାକୁ ଇମିଡିଏଟ୍ ବେସିସ୍ରେ ମରାମତି କରାନଯିବ, କାହିଁକିନା ଉପରେ ଯେଉଁ ଘର ରହିଛି ହୁଏତ ତା'ର ବ୍ୟାଣ୍ଡ ହେବାର ସମ୍ଭାବନା ରହିଛି, ତା ମଧ୍ୟ ବାଙ୍କି ଯିବାର ସମ୍ଭାବନା ରହିଛି, ଯେଉଁ ଇଟା ଗୁଡ଼ିକ ରହିଛି, ଯେଉଁ ପଥର ରହିଛି, ଯେଉଁ ସ୍ଲାବ୍ ରହିଛି, ସେ ମଧ୍ୟ ଖସି ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଇମିଡିଏଟ୍ ବେସିସ୍ରେ ୟାକୁ ଫୁଲ୍ କରାଯାଉଛି, ପଥର ଜଏଣ୍ଟ କରା
रहे पथर जॉइंट करके गोटे पछपटू बैक सपोर्ट दिजाव जहाँफल जो बिल्डिंग रो अलग पोर्सन रही सेफ हो रही पार्ब यार सैड जो पा बाहर ताको गोटे प्रकार बंद कर दिजाई प्लां होती कौटू पा आसी पानी सोर्सेस कौन ताक जाना ही से दिगरे पदक्षेप निजी पूरा त्वरित बेगरे त्वरित बेसीस सब कम चली जो लोक मैंने सुरक्षित ना सुरक्षित स्थान को नि जाऊँगी जो लोक मैंने सुरक्षित रही से कथा को प्रायोरीटी दि जाऊँगी।